ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଦେବୀ ପ୍ରସାଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି, ତାହେଲେ ଆଜିର ଭିଡ଼ିଓ କେବଳ ଆପଣଙ୍କ ପାଇଁ ହିଁ ଆପଣଙ୍କ ପାଇଁ। କାହିଁକି ନା କାରଣ ଆପଣଙ୍କର ଗୋଟେ କମନ୍ ସମସ୍ୟା ଥିବ। ସେ ସମସ୍ୟା ହେଉଛି, ଆପଣ ନ ଚାହୁଁଥିବେ ବା ଆପଣ ନ ଚାହିଁଲେ ବି ଆପଣ ସାଙ୍ଗମାନେ ନେଇ ଆପଣଙ୍କ ପାସୱାର୍ଡ଼କୁ ଦେଖିଦେଲା ପରେ ସେମାନେ ସେଇ ପାସୱାର୍ଡ଼ ଖୋଲିକି ଆପଣଙ୍କ ଫୋନ୍କୁ ୟୁଜ୍ କରୁଛନ୍ତି, ବା ଆପଣ ପାସୱାର୍ଡ଼ ଟାଇପ୍ କଲାବେଳେ ଆପଣଙ୍କ ସାଙ୍ଗ ଦେଖିଦେଇଛି। ତାପରେ ସେ କ'ଣ କରୁଛି ନା, ଆପଣ ନଥିଲା ବେଳେ ସେ ଫୋନ୍କୁ ବାହାର କରି ତା ଦେହରେ ସେ ସେଇ ପାସୱାର୍ଡ଼ ଦେଇ ଖୋଲି ଦେଉଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ମାଷ୍ଟର ଟ୍ରିକ୍ ବତେଇବି ଯେ ଏମିତି ଗୋଟେ ଲକ୍ ସିଷ୍ଟମ୍ ବତେଇବି ଯେ ଆପଣଙ୍କ ସେ ଲକ୍ ଦେଲା ପରେ ଆପଣଙ୍କ ସାଙ୍ଗ କେବେ ବି ଆପଣଙ୍କ ଫୋନ୍ ଖୋଲିପାରିବ ନାହିଁ। କାରଣ ମୁଁ ଆଜି ଗୋଟିଏ ପାସୱାର୍ଡ଼ ଲଗେଇ ପାସୱାର୍ଡ଼ ବତେଇବି, ଯେଉଁଟାକି screen lock by time password. Most important video ଆଜି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟିକୁ ନ ଦେଖିବେ କମ୍ପ୍ଲିଟ୍, ତାହେଲେ ମୋ ମତରେ ଆପଣ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିବେ, ଯେଉଁଟାକି ଆପଣଙ୍କୁ ପୂର୍ବ ପରେ ବହୁତ କ୍ଷତି କରେଇବ। ତେଣୁ ଆପଣ ମୁଁ ଏତେ ରିକ୍ୱେଷ୍ଟ କରିବି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ ନା, ପ୍ରଥମେ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଏଠି ଟାଇପ୍ କରନ୍ତୁ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ଏଇ ନାଁରେ ଯେତେବେଳେ ଆପଣ ଟାଇପ୍ କରିବେ, ଆପଣଙ୍କୁ ଏଇ ଲୋଗୋ ବାଲା ଗୋଟିଏ ଆପ୍ଲିକେସନ୍ ଶୋ କରିବ। ଦେଖନ୍ତୁ, ଆର ରେଟିଂ ଅଛି 4.2 ଆଉ ଆର ଡାଉନଲୋଡ୍ କରିଛନ୍ତି 100,000। ତ ଏଇଟା ଗୋଟେ ବଢ଼ିଆ ଆପ୍। ଆଉ ଆଜିର ଯେଉଁ ଟପିକ୍ ଅଛି ଯେ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼ ପାଇଁ ଏଇ ଆପ୍ଲିକେସନ୍ଟା ସବୁଠୁ ଭଲ। ମୁଁ ଯେହେତୁ ଆକୁ ପ୍ରଥମରୁ ଇନଷ୍ଟଲ୍ କରିକି ଅଛି, ମୁଁ ଏଇଠୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଆପଣ ସବୁବେଳେ ମନେ ରଖନ୍ତୁ, ଓପନ୍ କଲା ପରେ ଆପଣଙ୍କ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣ କ'ଣ କରନ୍ତୁ ନା, ଏଠି ଯେଉଁ ଲେଖିଛି ଏନେବୁଲ୍ ଲକ୍, ଏଠି ଆପଣ ଆକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ବାସ୍ ଆପଣ ମୂଳକୁ ପଳେଇ ଆସନ୍ତୁ। ମୂଳକୁ ପଳେଇ ଆସିଲା ପରେ ଆପଣ ଆପଣଙ୍କର ଫୋନ୍ଟିକୁ ଅଫ୍ କରିଦିଅନ୍ତୁ। ଅଫ୍ କରି ଅନ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଗୋଟିଏ ଶୋ କରିବ। ଆପଣ କ'ଣ କରନ୍ତୁ ନା, ଏପଟକୁ ଯେତେବେଳେ ସ୍ଲାଇଡ୍ ଟୁ ଅନଲକ୍ କରିବେ, ଦେଖନ୍ତୁ ଗୋଟେ ପାସୱାର୍ଡ଼ ଭଳି ନମ୍ବର ଦେଇଛି। ଆପଣ ଏଠି କ'ଣ ପାସୱାର୍ଡ଼ ମାରିବେ ନା, ପାସୱାର୍ଡ଼ ମାରିବେ ଏଠି ଆପଣଙ୍କର ଯେଉଁ କରେଣ୍ଟ ଟାଇମ୍ 0650। ଦେଖନ୍ତୁ, ଓପନ୍ ହେଇଗଲା ଆପଣଙ୍କର ମୋବାଇଲ। ତେଣୁ ଏଇଟା ଆଉ ଗୋଟିଏ ଏତେ ବଢ଼ିଆ ଆପ୍ଲିକେସନ୍ ଯେ ଆପଣଙ୍କର ପାସୱାର୍ଡ଼କୁ କେହି ଦେଖିକି ବା ଜାଣିକି କପି କରିପାରିବ ନାହିଁ, ଯଦି ସେ ଜାଣିନାହିଁ ଯେ ଏଇଟା କିପରି ଭାବରେ କାମ କରେ। ତେଣୁ ଏହାଦ୍ୱାରା ଆପଣଙ୍କର ଯେଉଁ ଅନ୍ୟମାନେ ମୋବାଇଲ ନେଇଯାଉଥିଲେ ଆଉ ପାସୱାର୍ଡ଼ ଦେଖିକି ଟାଇପ୍ କରି ଖୋଲି କ'ଣ ଆଡ଼ୁ ସାଡ଼ୁ କରୁଥିଲେ, ସେଇଟା ବନ୍ଦ ହେଇଯିବ। ତେଣୁ ଆଜିର ଭିଡ଼ିଓରେ ତ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ମୁଁ ରହୁଛି, ନମସ୍କାର।